जय जगन्नाथ बंदे आज वाणिज्य माटी अनुष्ठित ए सभा आपण मान गए उपस्थित रही निजक धन्यवाद करवसर में मंचासीन ओडिशा माटी यशस्वी मुख्यमंत्री माननीय श्रीयुक्त नवीन पट्टनायक महोदय केन्द्रीय मंत्री माननीय श्रीयुक्त गजेन्द्र सिंह शेखावत महोदय संगठन मंत्री आदरणीय श्रीयुक्त विनोद तावड़े महोदय ओडिशा राज्यर कैबिनेट मंत्री श्रीयुक्त निरंजन पूजारी महोदय माननीय सांसद श्रीयुक्त पिनाकी मिश्र महोदय माननीय मंत्री श्रीमती रुपुना साहू महोदय दलीय संपादक आदरणीय श्री प्रणव प्रकाश महोदय सामने बसिता राज्य मंत्री परिषद समस्त मंत्रीगण सांसद विधायकगण एवं एठार उपस्थित समस्त भाई भाई नमस्कार जनाम सर्वप्रथमे ओडिशार बरपुरुष गण जमती जय जय राजगुरु बक्सी जगबंधु वीर सुरेन्द्र साय साक्षी खुंटिया स्वतंत्र राज्य गठन कर्णधार उत्कल गौरव मधुसूदन दास मयूरभंज महाराजा श्री श्री रामचंद्र भंजदेव पारड़ा महाराज कृष्णचंद्र गजपति बामन सुदर देव स्वाधीनता संग्रामी उत्कड़मी पंडित गोपबंधु दास पंडित नीलकंठ दास पंडित गोदावरी मिश्र उत्कल केशरी डॉक्टर हरेकृष्ण महदा आदरणीय स्वर्गत दिवंगत विजु पट्टनायक महोदय भगवान बिरसा मुंडा शहीद लक्ष्मण नायक रमा देवी शारदा देवी धनीधर भूया सुनाराम सोरेन पाद पद्म विनम्र प्रणाम करशार बरिणा कवि और लेखक सुद्रमुनि शारदा दास अतिबड़ी जगन्नाथ दास कवि सम्राट उपेन्द्र भंजदेव व्यासकवि फकीरमोहन सेनापति स्वभावकवि गंगाधर मेहर संत कवि भीम गई एवं गुरु गुरु गमके पंडित रघुनाथ मुर्मू पाद पद्म भक्तिपूत प्रणाम मु आदिवासी झील पुणी ओडिशा माटी झील भाव गर्वित गर्वित ये मो ओडिशा माटी चंडाशोक को धर्माशोक परिणत कर मो मटर साधव पु मैंने सात समुद्र डे सारा पृथ्वी में वणिज व्यापार करुले मो मटर शिल्पी को कोणार्क सूर्य मंदिर पर असंख्य कारुकार्य पूर्ण मंदिर गढ़ मो मटर पाइक विद्रोह आदिवासी मेली स्वाधीनता संग्रामी अत्यंत महत्वपूर्ण मुझे गर्वित जे मो ठाकुर महाप्रभु जगन्नाथ ओडिशा बा भारतर नाथ नुहति सारा जगतर नाथ मो ओडिशा भारत भारतर प्रथम भाषा भित्तिक राज्य पुणी मो मटर भाषा शास्त्री मो मटर नृत्य शास्त्री मो मटर शाढ़ी चांदुआ पटचित्र सौराचित्र लोककला और तारकशी पृथ्वी प्रसिद्ध ओडिशार संस्कृति विविधतार परिपूर्ण ओडिशार 62 वर्गर आदिवासी भाई भी मानने बसवास करते आदिवासी संस्कृति ओडिशार सांस्कृतिक विपुलता को विपुलतर कर उभय ओडिया भाव आदिवासी मुर्वित केवल गौरवमय अतीत पर नुह जल संपद उर्वर चाष जमी जंगल संपद खनिज संपद सुदीर्घ बेलाभूमि एवं सर्वोपरि दक्ष मानव संबल प्रसिद्ध खेलकूद ठारू आई टी पर्यंत विभिन्न क्षेत्र में ओडिशार प्रतिनिधित्व उल्लेखनीय भाई और भाई आपण समस्ते जानते स्वाधीन भारत 75 वर्ष पदार्पण कर सारा देश स्वाधीनतार अमृत महोत्सव सब पालन करम यशस्वी प्रधानमंत्री नेतृत्व में देशर विभिन्न क्षेत्र में विकास नुआ अध्याय जड़ी हो अंतर्जात क्षेत्र में आम देश यश वृद्धि भारत प्रति विश्वर दृष्टिभंगीर पर आगामी 25 वर्ष को दृष्टि रखी आम यशस्वी प्रधानमंत्री विकास नक्शा प्रस्तुत कर समस्त सकारात्मक सहयोग अपेक्षा रखिंट आसत आम समस्ते मिलमिश भारतवर्ष को एक परम वैभवशाड़ी सौ समृद्ध राष्ट्र में पिणत करवा बंधुगण आपण मैंने जानती जे
ଏହି ମାସ 18 ତାରିଖରେ ଭାରତର ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ନିର୍ବାଚନ ହେଉଛି। ଆପଣଙ୍କର ଏହି ଭଳି ଭାରତର ସର୍ବୋଚ୍ଚ ସାମ୍ବାଦିକ ପଦ ପାଇଁ ପ୍ରାର୍ଥୀ ଭାବରେ ଆପଣଙ୍କ ସାମ୍ନାରେ ଦିଆହେଇଛି। ସେଥିପାଇଁ ଆପଣଙ୍କର ସ୍ନେହ ଶ୍ରଦ୍ଧା ସହଯୋଗ ଓ ବହୁମୂଲ୍ୟ ସମର୍ଥନ କାମନା କରୁଛି। ମୁଁ ବହୁତ ଖୁସି ମୋ ପୂର୍ବରୁ ଯେତେ ଆମର ମନ୍ତ୍ରୀ ସାଂସଦ ପିନାକ୍ଷୀ ମିଶ୍ର ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋର ସମର୍ଥନ ପାଇଁ ସେ ତାଙ୍କର ପ୍ରତିଶ୍ରୁତି ଦେଇସାରିଛନ୍ତି। ମୁଁ ଯେତେବେଳେ ଶୁଣିଲି ଆମେ ଯେଉଁ ସମସ୍ତେ ଜାଣୁ ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷି ବାନ୍ଧିଥିଲି। ମୋ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ ସହଯୋଗର ହାତ ସେ ବଢ଼ାଇଛି। ସମସ୍ତଙ୍କୁ ଆହ୍ୱାନ କରିଛି ଏ ମାଟିର ଝିଅକୁ ଏ ମାଟିର ସନ୍ତାନକୁ ଯେତେ ପାରି ସେତେ ସହଯୋଗ ହାତର ବବଢ଼ା ଏବଂ ଏ ମାଟିର ନାଁକୁ ଉଜାଗର କର ଏବଂ ଏ ମାଟିର ନାଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଉ। ମୁଁ ତେଣୁ ତାଙ୍କୁ ମୁଁ ନମସ୍କାର କରୁଛୁ। ସେ ଜଣେ ଜୀବ ଚିର ନମସ୍କାର। ଭାଇ ଭଉଣୀ ଆପଣମାନେ ମୁଁ ଆପଣଙ୍କ ମାନଙ୍କ ମଧ୍ୟରୁ ଜଣେ। ଏଇଠି ମୁଁ ଯେତେବେଳେ ଏ ଗୃହକୁ ଅବଲୋକନ କରୁଛି ଚାରିଆଡ଼େ ମୁଁ ଆଖି ବୁଲାଉଛି। ବହୁତ ମୋ ସହିତ କାମ କରିଥିବା ଭାଇ ଭଉଣୀମାନଙ୍କୁ ଦେଖିବାକୁ ପାଉଛି। ବହୁତ ଭାଇ ଭଉଣୀ ଏବେ ଆମ ସହିତ ନାହାନ୍ତି। ମୁଁ ତାଙ୍କୁ ମୋର ସଦାସମୟ ଅର୍ପଣ କରୁଛି। ବ୍ୟକ୍ତିଗତ ମୋର ପ୍ରଣାମ ଜଣାଉଛି। ଏବଂ ଯେଉଁମାନେ ଯେଉଁ ନୂଆ ମୁଁ ଯେତେବେଳେ କାମ କରୁନଥିଲି ସେତେବେଳେ ଯେଉଁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି ଯଦି ଯେଉଁ ମୁଁ ତାଙ୍କର ବ୍ୟକ୍ତିଗତ ଭାବରେ ଫିଜିକାଲି ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ନାହିଁ କିନ୍ତୁ ଯେହେତୁ ଇଏ ଟେକ୍ନୋଲୋଜି ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମକୁ ଏତେ ପାଖକୁ ଆଣିଦେଇଛି ମୁଁ ସମସ୍ତଙ୍କୁ ଚିହ୍ନିଛି। ଆପଣମାନେ ସମସ୍ତେ ମୋର ଭାଇ ସମସ୍ତେ ମୋର ଭଉଣୀ ଏ ମାଟିର ସନ୍ତାନ ଆମ ସମସ୍ତେ। ମୁଁ ବହୁତ ଖୁସି ଯେ ଆପଣମାନେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବେଶୀ ଖୁସି। ଏଇଥିପାଇଁ ମୁଁ ଯେତେବେଳେ ସେ ଏଠି ନଥିଲେ ମୋର ଯେତେବେଳେ ଡିକ୍ଲାର ହେଲା ମୋର ନାଁ ସେତେବେଳେ ଏଠି ନଥିଲେ ସେଠି ଦୁବାଇରେ ଥିଲେ ମୁଁ ତାକୁ ଟେଲିଫୋନ୍ କରି କହିଲି ମୋର ସହଯୋଗ ଦରକାର। ସେ କହିଲେ ମୁଁ ସହଯୋଗ ତ ଦେଉଛି ଆଉ ଯେଉଁ ଭାଇ ଭଉଣୀମାନେ ଟିକେ ତାଙ୍କର ନୀତି ନିୟମର ଦାୟରା ଭିତରେ ଶୃଙ୍ଖଳ ଭିତରେ ଆବଦ୍ଧ ହୋଇଛନ୍ତି ଏବଂ ସେମାନେ ଦ୍ୱିଧା ଭାବରେ ରହିଛନ୍ତି ଦ୍ୱନ୍ଦ୍ୱ ଭାବରେ ସେମାନେ ରହିଛନ୍ତି ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେପରି ସେଣ୍ଟ ପ୍ରସେଣ୍ଟ ପରସେଣ୍ଟ ଭୋଟ ଆପଣଙ୍କୁ ତୁମକୁ ମିଳେ ବୋଲି ମୁଁ ବହୁତ ଖୁସି ହେବି ଯେ ଆଜି ଆମମାନଙ୍କର ଯାହା ଭୋଟ ଅଛି ଆପଣମାନଙ୍କର ଯାହା ଅଛି ସେଠୁ ମିଳୁଛି କିନ୍ତୁ ଯେଉଁମାନେ ଦ୍ୱିଧା ଭିତରେ ଥିଲେ ସେମାନଙ୍କୁ ମଧ୍ୟ ସେମାନେ ସେ ରିକ୍ୱେଷ୍ଟ କରିଛନ୍ତି ଏବଂ ସେଣ୍ଟ ପରସେଣ୍ଟ ଭୋଟ ଓଡ଼ିଶା ତୁ ମୋତେ ମିଳେ ତେଣୁ ଯେ ସେ ଚେଷ୍ଟା କରିଛନ୍ତି ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଣାମ କରିବି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ମୁଁ ଏ ମାତ୍ର ଗାଁର ଝିଅ ମନ୍ତ୍ରୀ ହେଲି କାଉନସିଲର ହେଲି ମନ୍ତ୍ରୀ ହେଲି ବିଧାୟକ ହେଲି ରାଜ୍ୟପାଳ ହେଲି ବହୁତ ଗୁଡ଼ାଏ କାମ ଆପଣମାନଙ୍କ ସହଯୋଗରେ ସରକାର ସହଯୋଗରେ ବହୁତ ଗୁଡ଼ାଏ କାମ କରିଛି ଆହୁରି ବହୁତ ଗୁଡ଼ାଏ କାମ କରିବାରେ ବାକି ଅଛି। ଯେହେତୁ ମୁଁ ଯେଉଁ ଗାଁରେ ଜନ୍ମ ହୋଇଛି ଯେଉଁ ଗାଁରେ ମୁଁ ବୋହୁ ହୋଇଛି ଯେଉଁ ଗାଁରେ ମୁଁ ଦିନେ ଭାଇସ୍ ଚେୟାରମ୍ୟାନ୍ ହେଲି ଯେଉଁ ଗାଁରୁ ମୁଁ ଦିନେ MLA ହେଲି ମନ୍ତ୍ରୀ ହେଲି ସେହି ଗାଁ ଗୁଡ଼ିକରେ ବହୁତ କାମ ବାକି ରହିଛି। ମନ୍ତ୍ରୀ ହେଲା ପ୍ରେସିଡ଼େଣ୍ଟ ହେଲା ପରେ ରାଷ୍ଟ୍ରପତି ହେଲା ପରେ ବହୁତ ଲୋକଙ୍କର ବହୁତ କଥା ଆସିବ। ଏତେ ରାଷ୍ଟ୍ରପତି ହେଲା ପରେ ଆମ ଗାଁର ଅବସ୍ଥା ଯେପରି ବହୁତ ସୁନ୍ଦର ହେଉ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସେଥିପ୍ରତି ଆପଣ ଧ୍ୟାନ ଦେବେ କେବଳ ଗାଁ ପାଇଁ ନୁହଁ ମୋ ଏରିଆ ପାଇଁ ନୁହଁ ପୁରା ଓଡ଼ିଶା ପାଇଁ କାହିଁକିନା ଏ ଓଡ଼ିଶାର ବି ଗୋଟେ ରେସ୍ପନ୍ସିବିଲିଟି ବଢ଼ିଗଲା ଗୋଟେ ଓଡ଼ିଶାର ଜଣେ ରାଷ୍ଟ୍ରପତି ହୋଇକରି ଭାରତର ସର୍ବୋଚ୍ଚ ସ୍ଥାନରେ ପଦାର୍ପଣ କରିଛି କିନ୍ତୁ ଓଡ଼ିଶା ମାଟି ସେମିତି ସୁନ୍ଦର ହେବା ଦରକାର। ମୁଁ ସେଥିପାଇଁ ତାଙ୍କୁ ଆହୁରି ଦାୟିତ୍ୱ ଦେଇକି ଯାଉଛି। ମୁଁ ଭାବୁଛି ସେ ତାଙ୍କର ପରାକାଷ୍ଠା ତାଙ୍କର କାମକୁ ଦକ୍ଷତା
ବଳରେ ସେ ନିଶ୍ଚିତ ଭାବରେ ଏ କାମକୁ ଖୁବ୍ ଭଲ ଭାବରେ ତୁଲାଇବେ। ଏତିକି ଆମେ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇକରି ଧନ୍ୟବାଦ ମନ୍ଦିର ଉତ୍କଳ ଜଣାଇବି।